ଦେଖନ୍ତୁ କୁସ୍ମିତା, ବିଜେପି ପ୍ରଥମ ଦଳ ଭାବରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିବା ପରେ ଆଜି ବିଜେଡି ମଧ୍ୟ ଘୋଷଣା କରିଥିଲା, ଆଉ କିଛି ସମୟ ପୂର୍ବରୁ ଏବେ କଂଗ୍ରେସ ମଧ୍ୟ ତାର ପ୍ରାର୍ଥୀପତ୍ର ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କ ନାମ ଘୋଷଣା କରିଛି, ଯାହାର ନାମ ରହିଛନ୍ତି ଯିଏକି ମମତା କୁଣ୍ଡୁ। ଆପଣ ଦେଖୁଛନ୍ତି ଆମେ ବର୍ତ୍ତମାନ ତାଙ୍କର ଘରେ ହିଁ ଅଛୁ, ଯିଏକି ଏ ନେଇକି ତାଙ୍କ ମନରେ ବା ତାଙ୍କର ଭିତରେ ଯେଉଁ ଉତ୍ସାହିତ ଅଛନ୍ତି, ଯେହେତୁ ବର୍ତ୍ତମାନ ସେ ଅନ୍ୟ ଏକ ଚ୍ୟାନେଲକୁ ଯେଭଳି ପ୍ରତିକ୍ରିୟା ଦେଉଛନ୍ତି, ତ ଆମେ ତାଙ୍କର ପ୍ରତିକ୍ରିୟା ପାଇଁ କିଛି ସମୟ ମଧ୍ୟ ଅପେକ୍ଷା କରିବା। କାରଣ ଦେଖୁଛନ୍ତି ମମତା କୁଣ୍ଡୁଙ୍କ ଘରେ ସବୁ ସମସ୍ତଙ୍କର ବର୍ତ୍ତମାନ ଗହଳି ଲାଗିଛି। ଏଣିକି ଆମେ ଯଦି କହିବା ଯେ ଏଇ ଯେଉଁ ପ୍ରାର୍ଥୀତ୍ୱକୁ ନେଇକି ଯେ ଯେମିତି ଆପଣ ଦେଖିବେ ଆଜି ବିଜେଡ଼ିର ପ୍ରାର୍ଥୀପତ୍ର ଦାଖଲ ପରେ ଯେଉଁଭଳି ଭାବେ ତାଙ୍କ ଭିତରେ ଥିବା ଅସନ୍ତୋଷ ଗୋଟେ ପ୍ରକାର ଆଜି ପଦାକୁ ଆସିଛି, ଖୁବ୍ ସ୍ୱରୂପ ମଧ୍ୟ ଏ କଥାକୁ ନିଜେ ସ୍ୱୀକାର କରିଛନ୍ତି। ତା ଛଡ଼ା ମଧ୍ୟ ଆଜି ଦେଖିବେ ଏଇ ଯେଉଁ କଂଗ୍ରେସ କଥା କୁହାଯାଉଥିଲା ଯିଏକି ରେସ୍ରେ ମମତା କୁଣ୍ଡୁ ନଥିଲେ, କିନ୍ତୁ କିଛି ଦିନ ପୂର୍ବରୁ ସେ ସ୍ପଷ୍ଟ କରିଥିଲେ ଯିଏକି କଂଗ୍ରେସରୁ ସେ ଟିକେଟ୍ ପାଉଛନ୍ତି, କିନ୍ତୁ ଆଜି ଦେଖନ୍ତୁ ତାଙ୍କ ନାମ ଯେଉଁ ଘୋଷଣା ହେଲା, ଆମ ସହିତ ଯେତେବେଳେ ସେ ଅଛନ୍ତି ତାଙ୍କର ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେବା। ମମତା କୁଣ୍ଡୁ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ତ ନ୍ୟୁଜ୍କୁ ସ୍ୱାଗତ କରୁଛନ୍ତି। ଦେଖିବେ ଆପଣଙ୍କ ନାମ ବର୍ତ୍ତମାନ ଘୋଷଣା କରାଯାଇଛି, ପୂର୍ବରୁ ସ୍ପଷ୍ଟ କରିଥିଲେ ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆଉ ବିଶେଷ କରି ବାଲେଶ୍ୱର ପ୍ରତ୍ୟେକଟି ଲୋକକୁ ଧନ୍ୟବାଦ ଦେବି କି ତାଙ୍କ ପାଇଁକି ତାଙ୍କର ଯେଉଁଟା ଇଚ୍ଛା ଥିଲା, ଅଭିଳାଷା ଥିଲା, ଅଭିପ୍ରାୟ ଥିଲା କି ମମତା କୁଣ୍ଡୁ ଭଳି ଜଣେ ପ୍ରତିନିଧି ଆସନ୍ତୁ, ଆଉ ମୁଁ ତାଙ୍କର ପ୍ରତିନିଧି ହୋଇକି ଆସିବାର ଗୋଟେ ସୁଯୋଗ ପାଇଛି। ମୁଁ ପ୍ରତ୍ୟେକଟି ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବି, ଆଉ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପୂର୍ବରୁ ରେସ୍ରେ ଆପଣଙ୍କ ନାଁ ବୋଧ ନଥିଲା, କିନ୍ତୁ ଯେଉଁମାନେ ଥିଲେ ସେମାନେ ବର୍ତ୍ତମାନ ଯେଉଁ ଦେଖି ଅନ୍ୟ ଦଳରେ ଅସନ୍ତୁଷ୍ଟ ରହିଛି, ଆପଣଙ୍କୁ ଟିକେଟ୍ ପ୍ରାର୍ଥୀତ୍ୱକୁ ନେଇକି କିଛି ଅସନ୍ତୁଷ୍ଟ ରହିବ ନା? ପ୍ରଶ୍ନ ଉଠୁ ନାହିଁ, କାରଣ ଏଇଟା କଂଗ୍ରେସ ଦିଲ୍ଲୀରେ ବସି କିମ୍ବା ଭୁବନେଶ୍ୱର ବସିକି ମୋତେ ମମତା କୁଣ୍ଡୁକୁ ବାଲେଶ୍ୱରର କଂଗ୍ରେସବାସୀମାନଙ୍କ ଉପରେ ଥୋପି ଦେଇନାହାନ୍ତି। ଏଇଟା ବାଲେଶ୍ୱରର ପ୍ରତ୍ୟେକଟା କର୍ମୀକୁ ପଚରାଯାଇଛି, ପ୍ରତ୍ୟେକଟା ଲୋକକୁ ପଚରାଯାଇଛି କି ମମତା କୁଣ୍ଡୁକୁ ଯଦି କଂଗ୍ରେସରେ ନିଆଯାଏ ଆପଣମାନଙ୍କର ମତ କ'ଣ। ସମସ୍ତଙ୍କର ସହମତ ସାଙ୍ଗରେ ମମତା କୁଣ୍ଡୁ କଂଗ୍ରେସରେ ଯୋଗଦାନ କରିକି ପ୍ରାର୍ଥିନୀ ହୋଇଛି, ସେଥିପାଇଁ ପ୍ରଶ୍ନ ଉଠୁ ନାହିଁ ସେଇଟାର। ମୁଦା କ'ଣ, ବାଲେଶ୍ୱରରେ ବହୁତ ମୁଦା ଅଛି, ଲୋକମାନେ ବେସିକ୍ ଜିନିଷ ପାଇନାହାନ୍ତି, ରାସ୍ତା ପାଇନାହାନ୍ତି, ନାଳ ପାଇନାହାନ୍ତି, ସଡ଼କ ପାଇନାହାନ୍ତି, ଆପଣଙ୍କର ପାଣି ପାଇନାହାନ୍ତି, ନାରୀ ସମ୍ମାନ ପାଇନାହାନ୍ତି, ଶିକ୍ଷା ପାଇନାହାନ୍ତି, ସ୍ୱାସ୍ଥ୍ୟ ପାଇନାହାନ୍ତି, ସବୁ ବହୁତ ମୁଦା ଅଛି, ଆଉ ଗୋଟେ ଗୋଟେ ମୁଦା କରିକି ଗଲେ ବି ବହୁତ ହେଇଯିବ। ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମମତା କୁଣ୍ଡୁଙ୍କ ନାଁ ପଛରେ ଚର୍ଚ୍ଚା ହେଉଥିଲା, ଅନ୍ୟମାନେ ମଧ୍ୟ ରହିଥିଲେ ସେଇ ରେସ୍ରେ କଂଗ୍ରେସ ଟିକେଟ୍ରେ, ବର୍ତ୍ତମାନ କେତେ ନିର୍ବାଚନ ଜିତିବା ଆପଣଙ୍କ ପାଇଁ ସହଜ ହୋଇପାରିବ, ଯେହେତୁ ବିଜେଡ଼ି ଆଜି ନିଜର ପ୍ରାର୍ଥୀ ଘୋଷଣା କରିଛି, ସେହିଭଳି ବିଜେପି ମଧ୍ୟ ତା'ର ପ୍ରାର୍ଥୀ ଘୋଷଣା କରିସାରିଛି? ଦେଖନ୍ତୁ, ମମତା କୁଣ୍ଡୁ କୌଣସି ପାର୍ଟିର ନୁହଁ, ମମତା କୁଣ୍ଡୁ ହେଉଛି ଲୋକମାନଙ୍କର ପ୍ରତିନିଧି, ସେଥିପାଇଁ ମମତା କୁଣ୍ଡୁ ଜିତିବେ କିମ୍ବା ହାରିବେ, ଏଇ ପ୍ରଥମେ ତ ଏଇ ଯେଉଁ ପ୍ରଶ୍ନଟା ପଚରାଯାଏ ମୁଁ ସେଥିରେ ଆପତ୍ତି କରେ। ଏଇ ଯେଉଁ ପ୍ରତିଦ୍ୱନ୍ଦ୍ୱୀମାନେ ଅଛନ୍ତି ବିଜେପିର କିମ୍ବା ବିଜେଡ଼ିର, ଏମାନେ ମୋର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ମୋର ପ୍ରତିଦ୍ୱନ୍ଦ୍ୱୀ ହେଉଛି କୁପ୍ରଥା, ମୋର ପ୍ରତିଦ୍ୱନ୍ଦ୍ୱୀ ହେଉଛି କୁପ୍ରଥା, ମୋର ପ୍ରତିଦ୍ୱନ୍ଦ୍ୱୀ ହେଉଛି ମୋର ଏଇ ଯେଉଁ ବାଲେଶ୍ୱର ଅନୁନ୍ନତ ରାସ୍ତା, ନାଳ, ଘାଟ, ଏଇଗୁଡ଼ା ହେଉଛି ଶିକ୍ଷାର ଅଭାବ, ଏଇଟା ହେଉଛି ମୋର ପ୍ରତିଦ୍ୱନ୍ଦ୍ୱୀ। ମୁଁ ଯଦି ଏଇଥିରେ କାମ କରିକି ଯଦି ଜିତିପାରେ, ତାହେଲେ ପ୍ରତ୍ୟେକଟି ବାଲେଶ୍ୱରବାସୀ ଜିତିବେ, ଆଉ ସେଇଦିନ ବି ମୋର ଜିତ ହେବ, ସେଥିପାଇଁ ମୋର ଏମାନେ ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି। ଆଜ୍ଞା, ଯେତେବେଳେ ଦେଖନ୍ତୁ କଂଗ୍ରେସ ତିନି ନମ୍ବର ରହିଥିଲା, ଯେତେବେଳେ ଉପନିର୍ବାଚନ ଗତ ନିର୍ବାଚନରେ କଂଗ୍ରେସ ତିନି ନମ୍ବର ରହିଥିଲା, ବର୍ତ୍ତମାନ ଆପଣ କେତେ ତାକୁ ଦେଖୁଛନ୍ତି, କିଭଳି ଭାବେ ନିର୍ବାଚନ? ଏଥର ମମତା କୁଣ୍ଡୁ ଅଛି ପ୍ରତିନିଧି କଂଗ୍ରେସର, ଆପଣ ନିଜେ ଦେଖିବେ ତାର ଫଳାଫଳଟା କ'ଣ ହେବ। ମୁଁ ସେଇ ରାଜନୀତି ରାଜନେତା ରାଜନେତ୍ରୀମାନଙ୍କ ଭଳିଆ କହିବାକୁ ଚାହୁଁନାହିଁ, ଜିତିବି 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 କର୍ମରେ କରିକି ଦେଖିବି, ଆଉ ମୋର ଜିତ୍ ହେଉଛି ଲୋକମାନଙ୍କର ଜିତ୍, ଆଶା କରେ ନିଶ୍ଚିତ ଭାବରେ ଲୋକମାନଙ୍କର ଜିତ୍ଟା ହେବ। ମ୍ୟାଡ଼ାମ୍, ଦୁଇ ଦଳର ପୁରୁଷ ପ୍ରାର୍ଥୀ, ଆପଣ ଜଣେ ମହିଳା, ତ ଏଇଟା ଫାଇଦା ହେବ କି ଭାବୁଛନ୍ତି ମହିଳା ଭୋଟର? ମୋତେ ବହୁତ ଲଜ୍ଜା ଲାଗେ କହିବା ପାଇଁ, 75 ବର୍ଷ ହେଲାଣି ଭାରତ ସ୍ୱାଧୀନ ହୋଇକି, ବାଲେଶ୍ୱର ଆଜି ପର୍ଯ୍ୟନ୍ତ ନା ମହିଳା ସାଂସଦ ଅଛନ୍ତି ନା ମହିଳା ବିଧାୟକ ଅଛନ୍ତି। ପ୍ରଥମ ଥର ପାଇଁ ଯଦି କୌଣସି ମହିଳା ହୋଇକି ଯାଏ ମୁଁ, ସେତେ ମୋର କେବଳ ଗୌରବ ନୁହେଁ, ବାଲେଶ୍ୱରବାସୀର ଗୌରବ, ଉତ୍କଳର ଗୌରବ, ବାଲେଶ୍ୱର ସମସ୍ତେ ପ୍ରତ୍ୟେକଟି ଲୋକର ଗୌରବ। ଆମେ କହିସାରିଛି ଅଲରେଡ଼ି, ପୁଣି ଆଉ ଥରେ ଆପଣଙ୍କୁ କହୁଛି, ଏଇଟା କୌଣସି ପାର୍ଟି ମୋତେ ଲୋକମାନଙ୍କ ଉପରେ ଥୋପି ଦେଇନାହିଁ, ପ୍ରତ୍ୟେକଟା ଲୋକକୁ ପଚରାଯାଇଛି, ପ୍ରତ୍ୟେକଟା କାର୍ଯ୍ୟକର୍ତ୍ତାକୁ ପଚରାଯାଇଛି, ପ୍ରତ୍ୟେକଟା କର୍ମୀମାନଙ୍କୁ ପଚରାଯାଇଛି, ତାଙ୍କ ରାୟ ନେଲା ପରେ ମମତା କୁଣ୍ଡୁକୁ ବଛା ହେଇଛି, ତ ସେଇଟାର ବିରୋଧ କରିବାର ପ୍ରଶ୍ନ ଉଠୁନାହିଁ। କେଉଁ ମୁକାବିଲା, କେମିତି ମୁକାବିଲା? ଦେଖିବେ ବର୍ତ୍ତମାନ ସେଗୁଡ଼ା ସ୍ଥିତି ଠିକ୍ ନାହିଁ।
जो मुकाबिला करियर किछ दरकारी नाही आम एते काम है नाही देखो एबे मु सीधा सीधा कहूँ मौलिक आवश्यकता कहले खाद्य वस्त्र और बासगृह मौलिक कर्तव्य कहले सरकार रास्ता नाल शिक्षा स्वास्थ्य पानी यही ना मौलिक आवश्यकता लोक मान मिली ना मौलिक कर्तव्य सरकार कर तो यही बहुत कारण आउ कौन मुकाबिला करी मु जो आईटा विधायक काम थी आंद्र जो आम राज्य सरकार योजना गुड़िक भल था कि योजना गुड़िक आनी था किए गोटे प्रतिनिधि आनी था प्रतिनिधिटा ठीक नाला एथर जेहेतु प्रतिनिधि भल आसबे मुँह आसूँ आसला लोक मान से जो जो जिनगढ़ रही है से गुट उपकृत करी लाभवान करी से ही लोक मानसवासी जय हम बालेश्वर जय हम जो प्रतिक्रिया नौ ममता कुंडूकर प्रतिक्रिया नौ कहते कि विभिन्न प्रकार जो मुद्दा अच्छी बालेश्वर विकास आज पर्यंत जो गोटे प्रकार होना से निश्चित आसे निश्चित विकास को आधार करके से सब प्रार्थी निश्चित निर्वाचित करेंगे बोली से गोटे प्रकार मत कर एने कि नाम घोषणा कर कि बालेश्वर समस्त बासी को पचरा जाए नाम घोषणा करेणुक कौन प्रकार प्रतिद्वंदा थे अनुमान कर पार नुस्मिता।